ମିଛ ମୁଁ ଫୁଟାଣକୁ ଦେଉଛି କାଟାନଗର ମରିଚ ଆଟନଗର ଆମର ତ ଅଛି ଆଉ କୋଉଠି ନାହିଁ ଏଇଟା କି ମରିଚ ଏଇଟା ଏଇଟା ହଉ ଏଟା ଇଏ ଧନିଆ ମରିଚଟା ଟିକେ ଟିକେ ଖାଇବ ପୋତିବ ଏରାଣି ମା ଆହୁରି ଯେତେବେଳେ ଗର୍ଭ ପୁଅ ଗୋ ହୋଇବ ଜନ୍ମ ଖାଇବିନି ଦେ ନା ରାଣୀ ମା ଯେତେବେଳେ ଗର୍ଭ ପୁଅ ଗୋ ହୋଇବ ଜନ୍ମ ରାଣୀ ମା ରାଗ ପାଣି କରି ଖାଇବ କଳା ବାଇଗଣ ମୁଣ୍ଡି ଛଡେଇକିରି ଖାଇବ ଏ ବାଇଗଣଟା କଳା ବାଇଗଣ କଳା ଝିଅ ପୁଅ ଜନ୍ମ ହବ ନାଇଁ ନାଇଁ ହରିପୁର ବାଇଗଣ ଏବେ କିନ୍ତୁ କଳା ବାଇଗଣ ହେଇଗଲାଣି ସବୁ ହରିପୁର ବାଇଗଣ 3-4 ବର୍ଷ ହେଲେ ଆତରେ କେମିତି ଖାଇବେ ଏଇଟା କେମିତି ଏଇଟା ରାଗ ପାଣି କରି ଖାଇଲେ ଦେହ ଶୁଖିବ ଖାଲି କେମିତି ରାଗ ପାଣି ହଲ ରାଣୀ ମା ରାଗ ପାଣି କରିବ ମନ କରି ଚଞ୍ଚଳ ରାଣୀ ମା ରାଗ ପାଣି କରିବ ମନ କରି ଚଞ୍ଚଳ ରାଣୀ ଗୋ ରାଗ ପାଣିରେ ପଡିଥିବ ଠାକୁଆ ଆମ୍ବୁଲ ଏ ଆମ୍ବୁଲ କୋଉଠୁ ପଟ୍ଟପୁର ନାଳ ଜୋର ଭାଇ ଏ ରାଣୀ ଆଉ ଯେତେବେଳେ ପୁଅଟା ଜନ୍ମ ହେବ ଗର୍ଭ ତୁମ୍ଭର ତୁମର ତ ଦିନା ବୟସ ଆଚର ରାଣୀ ମା ଗର୍ଭ ଅବସ୍ଥାରେ ତୁମେ ଗୋ ଦିଶୁଛ ଦିନା ଭିଟାମିନ ଡି ମିଳିବ ଖାଇଲେ ଦେଶୀ କୁକୁଡ଼ା ଅଣ୍ଡା କୁକୁଡ଼ା ଅଣ୍ଡା କେମିତି ଖାଇଲେ କଣ ହବ ଖାଇଲେ ଏଇଟା ଏଇଟାକୁ ସୁଦାମ ଟେମ୍ପୁ ବାଲାକୁ ଧରି ପଳେଇବ ସୁଦାମ ଟେମ୍ପୁ ବାଲା ଧରିଛି କୋଉଠି ଗୋଟେ 1.5 କିଲୋ ମରିଚ ଆଣିବ ହରି ଗୋଟେ ଅଣ୍ଡାକୁ 1.5 କିଲୋ 2.5 କିଲୋ ଗୋଟେ ପିଆଜ ଆଣିବ ହରି 2.5 କିଲୋ ପିଆଜ ଏତିକ ସବୁ ଯାକ ଧନିଆ ମରିଚ ପକେଇଦବ ସବୁ ଯାକ ଗୋଟେ ହାଫ୍